ତମେ କହିଲ ମୁଁ ଜାଣିପାରୁନି। ମୋ ନାଁ ହେଉଛି ପ୍ରିୟା, କହିଲେ ଜାଣିପାରିବ କି? ପ୍ରିୟା ମୁଁ ତମକୁ ଜାଣି ହିଁ ପାରୁନି। କେମିତି ଜାଣିପାରିବ? କେମିତି ପାରିବ ତମେ? କିଏ ସନ୍ଧ୍ୟା କହୁଥିଲେ କି? କିଏ? ସନ୍ଧ୍ୟା। Who is ସନ୍ଧ୍ୟା? Can you give me your photo? No, I'm really so sorry. Already you can do a mistake, then I don't give you any chance to make another mistake. Okay. My mistake. हाँ ତମେ ଓଡ଼ିଆରେ କହିପାରିବ, କିଛି ଦରକାର ନାହିଁ। ଗୋଟେ ମିନିଟ୍ ଲାଇନ୍ ନା ନା ତମେ କହିକି ପୁଣି ଭୁଲି ଯାଉଛ। ଆବେ ଶୁଭମ ଜାଣିଦେଲା। ଆଉ ସେ ଝିଅଟାକୁ ଦେ ଟିକେ। ହଁ ଭାଇ ସରି କିଛି ଭାଇ ନୁହଁ, ଏଥର ମୁଁ ଡାଇରେକ୍ଟ ତମକୁ ତମ ଭିଡ଼ିଓ କର। ଅନ୍ କର, ରେକର୍ଡ ଅନ୍ କର। ରେକର୍ଡ ସୋ ଗାଇସ୍ ସେଇଟା ଥାଉ ନା। ତ ଆକ୍ଚୁଆଲି ଆଜି ପ୍ରାଙ୍କଟା ହେବାର ଥିଲା ଗୋଟେ ପିଲା ଉପରେ, ତ ସେ ଫୋନ୍ ହିଁ ଉଠେଇଲାନି। ତ ଛାଡ଼, ଆମେ ପାତା ଚେଞ୍ଜ କଲୁ, ଆଉ ଜଣଙ୍କ ଉପରେ ଏବେ କରାହେବ। ତ ଦେଖାଯାଉ, ଏଇଟା ବି ଫାଷ୍ଟ। ମୋ ସାଙ୍ଗ ନମ୍ବର ଫାଷ୍ଟ କରିଥିଲି ତ ଉଠେଇଲାନି, ଆଉ କ'ଣ କରିବା? କରିଦେ ସ୍ପିକର ଦେ, ରିଙ୍ଗ ହେଇଛି। ଭାଇ ବାଲା କଥାଟା ହିଁ କହିବି ନା। ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ଆରେ ତମେ ଶିବା ହିଁ କହୁଥିଲ ତ? ଶିବା କହୁଥିଲ ନା? ତମେ କିଏ? ମୋତେ ଆକ୍ଚୁଆଲି ଶୁଣ, ତମେ ମୋତେ ଦେଖିନ, ବଟ୍ ମୁଁ ତୁମକୁ ଜାଣିଛି। ସେଇଦିନ ଆଇ ହୋପ୍ କି ତୁମକୁ ମନେ ଥିବ ଯେ ସେଇଦିନ ମୁଁ କଲେଜ ଗଲା ଟାଇମ୍ରେ ତୁମେ ମୋତେ କ'ଣ କହିଥିଲ? ତମେ କେଉଁଠି ଅଛ ଫାଷ୍ଟ କହିଲ? ମୁଁ ଅଛି ଏଇଗୁଣା ଗୋପାଳପୁରରେ। ତମେ ମୋତେ ସେଇଦିନ କ'ଣ କହିଥିଲ ମୁଁ ସେଇଟା ପଚାରୁଛି। କିଏ ତମେ କହିଲ? ମୁଁ ଜାଣିପାରୁନି। ମୋ ନାଁ ହେଉଛି ପ୍ରିୟା, କହିଲେ ଜାଣିପାରିବ କି? ପ୍ରିୟା କୋଉ କଲେଜ? ମଧୁବନ କଲେଜ। ତ ତମେ ମୋତେ ସେଦିନ କ'ଣ କହିଥିଲ ରାସ୍ତାରେ ଦେଖିକି? ତମକୁ? ହଁ ମୋତେ। ମୁଁ ତ ତମକୁ ଫଟୋ ମୁଁ ଜାଣିନି। ଜାଣିନି ମାନେ? ଥରେ କହିସାରିଲା ପରେ ତାପରେ କହୁଛ ମୁଁ ଜାଣିନି। ଆରେ କ'ଣ କହିବାର ଅଛି ସିଧା କହୁନା। ହଁ ତ ମୁଁ ଥୋଡ଼ି ନା କିଛି ବୁଲେଇକି କହୁଛି, ଡାଇରେକ୍ଟ ସିଧା କଥା ହିଁ କହୁଛି। ତମେ ମୋତେ ସେଦିନ କ'ଣ କହିଥିଲ? ମୁଁ ତମକୁ ଜାଣି ହିଁ ପାରୁନି। କେମିତି ଜାଣିପାରିବ? କେମିତି ପାରିବ ତମେ? ତମେ ଭୁଲରେ ବୋଧେ ଆଉ ଖୁସି ପାଇବାକୁ ନଗେଇ ଦେଇଛ। ନା ଭୁଲ ନାହିଁ, ଠିକ୍ ହିଁ ଲାଗିଛି। ଠିକ୍ ଲାଗିଛି ତ ତମେ ଭୁଲ କରିଛ ଯେତେବେଳେ, କଥା ତ ବୁଲେଇବ ହିଁ ଓବିୟସ୍ ଥିଙ୍ଗ। ଆରେ ମୁଁ ଭୁଲ କରିନି, ମାନେ ମୁଁ କିଛି କହିବି ନାହିଁ, ମାନେ ତମକୁ ତ ମୁଁ ଆଟଲିଷ୍ଟ ଜାଣି ବି ପାରୁନି। କେମିତି ଜାଣିପାରିବ? ତମେ କେମିତି ଜାଣିପାରିବ? ହଁ ବାସ୍, ମୁଁ ତମକୁ ସେଇ କଥା ବୁଝେଇ, ମୁଁ କେମିତି ଜାଣିପାରିବି? ତମେ ମୋତେ କେମିତି ଜାଣିପାରିବ? ତମେ ଭୁଲ କରିଛ ତ ତମେ ଓବିୟସଲି ତାକୁ ମାନିବା ପାଇଁ ରାଜି ଥୋଡ଼ି ହେବ ନା। ହଉ, କି ଭୁଲ କରିଛି? ତମେ ମୋତେ ସେଦିନ କ'ଣ କହିଥିଲ ସେଇଟା ମୁଁ କହୁଛି। କୋଉ ଜାଗାରେ? କେତେ ଥର ରିପିଟେଡ଼ଲି କହିବାକୁ ପଡ଼ିବ ଯେ ସେଇ ମଧୁବନ ମୁଁ କଲେଜ ଗଲା ଟାଇମ୍ରେ କହିଲେ। ହଁ, ମଧୁବନ କଲେଜ। ମୁଁ ଏମିତି ପର୍ଟିକୁଲାରଲି ଜାଗା କହିବା ପାଇଁ କହିଲେ ତ ମୁଁ ଆକ୍ଚୁଆଲି ଏଇ ଜାଗାରେ ନୂଆ ଅଛି। ଦେନ୍ ଏବେ ମୁଁ +2 ଷ୍ଟାର୍ଟିଂ କରିଛି ଯେହେତୁ, ତ ମୋତେ ଏତେ ଜାଗା ବିଷୟରେ ଜଣା ନାହିଁ। ଫାର୍ଷ୍ଟ ଇୟର? ମୁଁ ଫାର୍ଷ୍ଟ ଇୟର କି ସେକେଣ୍ଡ ଇୟର, ତମକୁ କ'ଣ ଫରକ ପଡ଼େ? ତମେ ମୋତେ କ'ଣ କହିଥିଲେ ସେଇ କଥା ମୋତେ କୁହ। ମୁଁ ତମକୁ କ'ଣ କହିଲି? ତମେ ଶୁଣ, ତମେ ଭୁଲରେ ନଗେଇ ଦେଇଛ ବୋଧେ। ନାଇଁ, ଏକ୍ଜାକ୍ଟଲି ପୁରା ଠିକ୍ ନମ୍ବରଟା ହିଁ ଲାଗିଛି। ମୁଁ ଜାଣି ହିଁ ପାରୁନି। କେମିତି ଜାଣିପାରିବ? କହୁଛି ତ, ଜଣେ ଭୁଲ କରିଛି ଯେତେବେଳେ, ଦେନ୍ କେମିତି ଜାଣିପାରିବ ସେ? ହଉ ଠିକ୍ ଅଛି, ମୁଁ ଭୁଲ କରିଛି, ସେଥିପାଇଁ ସରି କହୁଛି ହେଲା। ମାନେ ଏତେ ସବୁ କିଛି କହିଲା ପରେ ଜଷ୍ଟ ଗୋଟେ ସରିରେ ଥୋଡ଼ି ନା ଏମିତି ଠିକ୍ ହେଇଯିବ। କିଏ ସନ୍ଧ୍ୟା କହୁଥିଲେ କି? କିଏ? Who is ସନ୍ଧ୍ୟା? ଆମ ଉପରେ ବ୍ୟାଚ୍। I don't know about any kind of ସନ୍ଧ୍ୟା. Okay, I don't know. Who are you? How many times I can ask you? I am Priya. Can you give me your photo? No,
I'm really so sorry. Already you can do a mistake, then I don't give you any chance to make another mistake. Okay. My mistake. हाँ तुम ओडिया कही पार किसी दरकार नहीं. ଗୋଟେ ମିନିଟ୍ ଲାଇନ୍ ମୁଁ ତମ ଦେଖିକି ତମ ଗୋଟେ ମିନିଟ୍ ମୁଁ କଲ୍ ବ୍ୟାକ୍ କରୁଛି. କାଟିଦେଲା ଯାଅ ଦେଖି ଆସି କଲ୍ କରୁ ଗୋଟେ ମିନିଟ୍ କହିସିବ ତ ମୋତେ ଲାଗୁଛି ଟ୍ରୁ କଲେ ଫଟୋ ଦେଖିବ ଏଇଟା ତ ମୋ ଫୋନ୍ ଏଇଟା ମୋ ବାବାଙ୍କ ଫୋନ୍ରେ ମୁଁ କଲ୍ କରିଛି ମୋ ଫୋନ୍ଟା ନମ୍ବର ସେଭ୍ ଅଛି ମୁଁ କଲିନି ବାବାଙ୍କ ନମ୍ବରରେ କଲ୍ କରିଛି ଏମିତି ଇଂଲିଶ କହିଲେ ଏକାଥରେ କଲ୍ କାଟିଦେଲା. Guys, English ठीक अच्छी नहीं I don't know but जहाँ बाहर ला सेटा कह दीजिए so don't mind. देखिए कॉल करू तू कॉल कर Thank you. ना कॉल कर तू କହିଲା ପରେ तू ଗୋଟେ कॉल minute ପରେ ना गोटे तू कॉल कर चिड़ियो पुणी केमती चिड़िया दरकार ना चिड़िया बढ़िया मजा लगे ना तो ମୁଁ କହିଦେବି ଆଉ ମୋ ଭାଇ ସହ କଥା ହୁଅ. ହ୍ୟାଲୋ. ହ୍ୟାଲୋ ହଁ. ତମେ ଏମିତି କଲ୍ କେମିତି କାଟି ଦେଉଛ? ଆରେ କ'ଣ ହେଇଛି ତ କୁହ ମୋତେ. ତୁମକୁ କେତେ ଥର ଟପିକ୍ କହିବି କେତେ ଥର ହାଉ ମେନି ଟାଇମ୍? ଆରେ ଟପିକ୍ ଯେ ମାନେ ତମକୁ କ'ଣ କହିଛୁ ମୁଁ. ମାନେ ଏମିତି ହିଁ କିଛି ଜିନିଷ କହିଛ ଯେଉଁଟାକି ମୋତେ ମୋ ମୁହଁରେ ଧରିବା ପାଇଁ ଖରାପ ଲାଗୁଛି. ସତରେ? ନା ମୁଁ ତମ ସହ ମଜାକ କରୁଛି ମୋତେ ତ ମଜା ଲାଗୁଛି ନା ମଜା କରିବା ପାଇଁ ତମମାନଙ୍କ ସହିତ. ହଉ ଠିକ୍ ଅଛି ଯାହା ବି କହିଛି ସେଥିପାଇଁ ସରି. ଆଉ ମୁଁ ତ ତମକୁ ଜାଣି ପାରିନି ଯଦି ଜାଣିଥାନ୍ତି ତ ମୁଁ ମାନେ ଡାଇରେକ୍ଟ ଦେଖା କରିକି ତମକୁ ସରି କହିଥାନ୍ତି. ଆରେ ଓକେ ତମେ ଏତେ ସବୁ କିଛି କହିଲା ପରେ ମୁଁ ଗୋଟେ ସରିରେ ତମେ ଭାବୁଛ ମୁଁ ମାନିଯିବି? ଆଉ କ'ଣ ଦେଖିଛନ୍ତି ସରି କହିବି? ନା ଦ୍ୱିତୀୟଟା ସରି ମଜାକ କରୁଛ ଏଠି ଟପିକ୍ ସିରିୟସ୍ ଅଛି. ଓକେ ଲିସନ୍ ଯାହା ବି କିଛି ମୁଁ କହିଛି ଅଜାଣତରେ କି ମୁଁ ଜାଣିକି ତମକୁ ଜାଣିପାରିନି ସେଥିପାଇଁ ସରି ଆଉ ଆଇ ଏମ୍ ସରି ଫର୍ ଏଭ୍ରିଥିଙ୍ଗ. ଓକେ ଦେନ୍ ଆଇ ହାଭ୍ ଏ ରିକ୍ୱେଷ୍ଟ ଶୁଣ ତମେ ଟିକେ ମୋ ଭାଇଙ୍କ ସହ କଥା ହେଇଯାଅ. ତମେ ଯାହା ବି କହିଥିଲ ୟେସ୍ ଥରେ କଥା ହେଇଯାଅ ତାପରେ ତମକୁ ଜଣାପଡ଼ିବ ତମେ କ'ଣ କହିଥିଲ କ'ଣ ନାହିଁ. ଠିକ୍ ଅଛି ଦିଅ. ହ୍ୟାଲୋ ହ୍ୟାଲୋ. ହ୍ୟାଲୋ ହଁ ହଁ କ'ଣ ମୋ ଭଉଣୀ କହିଛ? ଆରେ ଭାଇ ତମେ କିଏ ମୁଁ ଜାଣିପାରୁନି. ଆରେ ତମେ ତମ ଭଉଣୀ କିଏ ମୁଁ ବି ଜାଣିପାରୁନି. ତମେ କେମିତି ଜାଣିବ କହିଲ? ହଁ ବାସ୍ ମୁଁ କେମିତି ଜାଣିବି? ବାସ୍ ତମେ କରିସାରିଲା ପରେ ପ୍ରପୋଜ ମାରିସାରିଲା ପରେ ଏଠି କହୁଛ କେମିତି ଜାଣିବ? ଆରେ ସେ ମୁଁ କହିଛି କ'ଣ ମୋତେ ତମେ କହୁନା ନା ସେ ନା ଯଦି ନ କହିବେ ନା ତମେ ନା କୁହ. ନା ନା ତମେ କହିକି ପୁଣି ଭୁଲି ଯାଉଛ. ଆବେ ଶୁଭମ ଜାଣିଦେଲା ଏ ପ୍ରାଙ୍କ କଲ୍ ଚାଲିଥିଲା ୟୁଟ୍ୟୁବ ଚ୍ୟାନେଲ ପାଇଁ ୟୁଟ୍ୟୁବ ଚ୍ୟାନେଲ ଏ ଭଉଣୀଟେ ପ୍ରାଙ୍କ କଲ୍ ଚାଲିଥିଲା ୟୁଟ୍ୟୁବ ଚ୍ୟାନେଲ ପାଇଁ. ଭାଇ ରିଅଲି ସୋ ସରି. ଏମିତି ଯଦି ମାନେ ଭାବୁଛି ଆସିବାର ଠିକ୍ ଅଛି. ଆଉ ସେ ଝିଅଟାକୁ ଦେନି ଭାଇ ସରି କିଛି ଭାଇ ନୁହଁ ଏଥର ମୁଁ ଡାଇରେକ୍ଟ ତମକୁ ତମେ ଭିଡ଼ିଓ କର ୟୁଟ୍ୟୁବ କର ଯାହା କରୁଛ କର. ଏ ଭାଇ ହଉ ହ୍ୟାଲୋ ଶୁଭମ ହ୍ୟାଲୋ. ହଉ ମୋ ତୁ ରେକର୍ଡିଂ କର ମୁଁ ରେକର୍ଡିଂ କର ୟୁଟ୍ୟୁବରେ ପକା. ହଉ ମୁଁ ଆଉ ଥରେ ତାକୁ କଲ୍ କରୁଛି କାରଣ ଯିଏ ଆମର ଭଉଣୀ ବସିଥିଲେ ତାଙ୍କ ମାମା ପଳେଇଲେ ସେଥିପାଇଁ ଆମେ ଭିଡ଼ିଓଟା ବନ୍ଦ କରିଦେଲୁ. ମୁଁ ସେଥିପାଇଁ କାନରେ ଦେଇକି କଥା ହେଲି ସେଥିପାଇଁ ମୁଁ ବନ୍ଦ କରି ଆଉ ଥରେ ତାକୁ କଲ୍ କରିକି ପଚାରୁଛି କେମିତି ଲାଗିଲା ପ୍ରାଙ୍କଟା ତାକୁ ପଚାରିବି. ଓକେ କଲ୍ କରୁଛି ବନ୍ଧୁ. ଆମେ ପ୍ରଥମ ଥର ଯେଉଁ ସାଙ୍ଗକୁ ଫାଷ୍ଟ କଲ୍ କରିଥିଲୁ ଜିତୁ ବୋଲି ସେ ମାନେ କଲ୍ କରିଥିଲା ମୁଁ ଜାଣିପାରିନି ତା ନମ୍ବରଟା ଉଠେଇଦେଲି ତା କଲ୍ କାଟିଦେଲି ଉଠେଇଦେଲି ତା ଭଏସ୍ଟା ଯେମିତି କାଟିଦେଲି ହେଲା. ମୁଁ ଆଉ ଥରେ ତାକୁ କଲ୍ କରୁଛି ମାନେ ଆମ ସାଙ୍ଗଟାକୁ ଆଉ ଗୋଟେ ସାଙ୍ଗ ଯେଉଁ ଏବେ ଯାକ ପ୍ରାଙ୍କ କଲ୍ କରିଥିଲି. ହ୍ୟାଲୋ କେମିତି ଲାଗିଲା ପ୍ରାଙ୍କଟା? କେମିତି ଲାଗିଲା? ସ୍ପିକର୍ ଅନ୍ ଅଛି ଏପଟ ସେପଟ କରିବୁନି. କେମିତି ଭଲ ଲାଗିଲା. ହଁ ମୋତେ ବିଶ୍ୱାସ କର ଝିଅ ଭଏସ୍ଟା ବହୁତ ଭଲ ଲାଗିଲା. ହଁ ଝିଅ ଭଏସ୍ କ'ଣ ହେଲା? ତୁ ମୋତେ ଗୋଟେ କଥାଟେ କହିଥିଲୁ ଦେଖାଇଥିଲୁ କ'ଣ ତୋ ଭାଣିଜି କିଏ ମୋ ଭାଣିଜି କିଏ ତୋ ଭଉଣୀ କିଏ ମୋ ଭଉଣୀ କିଏ ଭଉଣୀ ହେଲା. ହଁ ମୋ ଭଉଣୀ. ଆଉ ଶୁଣ ଛାଡ଼େ ଇଏ ଭିଉର୍ସ ମାନଙ୍କୁ କ'ଣ କହିବୁ କହିଦେ. ଭିଉର୍ସ ମାନଙ୍କୁ କ'ଣ କହିବୁ? ହଁ ଭିଉର୍ସ ମାନଙ୍କୁ କ'ଣ ହ୍ୟାଲୋ କ'ଣ କହୁଛୁ? ଭିଉର୍ସ ଆମ ୟୁଟ୍ୟୁବ ଯେଉଁ ଭିଉର୍ସ ଦେଖୁଛନ୍ତି ଯେଉଁ ଦର୍ଶକ କ'ଣ କହିବୁ କହିଦେ.
ଝିଅ ବହୁତ ମାନେ ଭଲ କଥା କହିଲା, ଭଲ ଇଂଲିଶ ବି କହିଲା ମତେ ହେଲା। ବାସ୍ ମୁଁ ଘରେ ଥିଲି ବୋଲି କିଛି କହିପାରିଲି, ନହେଲେ ଫାଷ୍ଟ ଯେତେବେଳେ ଶୁଭମ ମାନେ ମୋ ସହିତ ଯେତେବେଳେ କଥା ହେଲା ମୁଁ ଜାଣିପାରିଲି ଯେମିତି ଝିଅଣାରେ ହେଲା। ଯଦି ମୁଁ ଜାଣିଥାନ୍ତି ମାନେ ଘରୁ ବାହାରେ ଥାନ୍ତି ସେଇଭଳିଆ ଝିଅଣାରେ ଖାଇଥାନ୍ତା ଆଉ, ଟିକେ ଅଲଗା ପ୍ରକାର ଆଉ। ଝିଅଟା ପ୍ରାଙ୍କଟା ଭଲ ହେଇଥିଲା ନା? ମତେ ଏତିକି ଖାଲି କହ, ଯାହା ତ କହିଲୁ ପ୍ରାଙ୍କଟା ଭଲ ହେଇଥିଲା ନା? ପ୍ରାଙ୍କଟା ବହୁତ ଭଲ ଥିଲା। ଆଉ ତମେ ବ୍ୟସ୍ତ ହବ ନା, ତମ ସହିତ ଗୋଟେ ପ୍ରାଙ୍କ ହବା ପାଇଁ ଯାଉଛି କେବେ, ଯୋଉଦିନ ଦେଖା ହବ ସେଇଦିନ ହବ। ଟିକେ ବ୍ୟସ୍ତ ହବନି ଆଉ। ହଉ ଆବେ ଆମେ ଜିତୁକୁ କତିକି ଫାଷ୍ଟ ଲଗେଇଥିଲୁ, ଜିତୁ ଉଠେଇଲା ଯେତେବେଳେ ତୋ କତିକି ଲଗେଇଥିଲୁ ହେଲା। ହଁ ଜିତୁ କତିକି ଲଗେଇଥିଲୁ ଫାଷ୍ଟ, ତାପରେ ସେ ଉଠେଇଲାନି ବା, ତାକୁ 4-5 ଥର କଲ୍ କଲୁ ଉଠେଇଲାନି, ଲାଷ୍ଟକୁ ତତେ କଲ୍ କଲୁ ହେଲା। ମାନେ ମୋ ସେକେଣ୍ଡ ନମ୍ବର ତ ନୁହଁ? ନା ଏଇଟା ମୋ ବାପାଙ୍କ ନମ୍ବର। ସେଇଥିପାଇଁ ମୁଁ ଜାଣିପାରିଲି ଆଉ। ଆଉ ମୋ ନମ୍ବରକୁ କଲ୍ କରିଥିଲେ ଜାଣି ଦେଇଥାନ୍ତୁ, ଆଉ ପ୍ରାଙ୍କଟା କଣ ହେଇଥାନ୍ତା। ହଉ ରହୁଛି। ମତେ ସେ ଝିଅ ଫଟୋଟା ଟିକେ ଦେଖେଇବୁ ନା? ହଉ ଟୋଟାଲ ଦେଖେଇବିନି। ଆଉ ହେଲା ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ। ଆଉ ସିଏ ତ ପଳେଇଲା ଉଠିକି, ତାଙ୍କ ମାମା ଯେମିତି ଆସି ଡାକିଲେ ସେ ଉଠିକି ପଳେଇଲା। ଆଉ କ'ଣ କହିବି, ଲାଇକ୍ କରି ସେୟାର କରି ସବସ୍କ୍ରାଇବ୍ କରି କମେଣ୍ଟ ନିଶ୍ଚିତ କରି କହିବେ କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ।